नाटक मंदिर को अच्छा अच्छा आज्ञा सुभद्रा सुंदरी महाप्रभु कौन है सुभद्रा क्या चलो आज्ञा मोर नाटक मंदिर को सुभद्रा এই অধর সময়ে কি উদ্দেশ্যে আছেন চঞ্চল বুঝি আসো যাচ্ছি আগে ঠিক আছে বসন্ত মহাপ্রভু চঞ্চল বুঝি আসো ଯିବି ଆଜ୍ଞା ଯାଉଛି ଯାଉଛି ମଣିମା ଯେ ମାମଣି ଏ ଆଜି ମରଣ ତତେ କହି ଯାତୁ ସହିରେ ସହି ମରଣ ତତେ କହି ଯାତୁ ସହିରେ ଆଉ ତ ସଙ୍ଗେ ଭେଲି ନା ମାରଙ୍ଗେ ଆଉ ସଙ୍ଗ ସଙ୍ଗେ ଭେଲି ନା ମାରଙ୍ଗେ କି ପାଇ ଆସିଛ ଏ ଅଧରା ପ୍ରେମେ କହି ଯାତୁ ସହିରେ ସହି ମରଣ ତତେ କହି ଯାତୁ ସହିରେ ସମୟରେ ଅର୍ଜୁନଙ୍କ ନାଟକ ମନ୍ଦିରକୁ କୋଉ କାମ ପାଇଁ ଆସିବ ଝିଅ କହିଦିଅ ମା ତାହେଲେ କୁହ ଝିଅ मणिमा ଆମର ଭାଇ ଶ୍ରୀକୃଷ୍ଣ ତମ ଭାଇନା କୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁନ୍ଦର ପୋକ ଫଳଟେ ପଠାଇଛନ୍ତି ପାଚିଲା ଫଳ ହେ ଗମ ତମ ଭାଇନା ପଠାଇଛନ୍ତି ଅପୂର୍ବ ସୁସ୍ୱାଦୁ ପୋକ ଫଳ ଆଚ୍ଛା ଅର୍ଜୁନଙ୍କ ନିକଟକୁ ନେଇ ଆସିଛ ହେଲେ ମା ତମ ଭାଇନା କୃଷ୍ଣଚନ୍ଦ୍ର ଗୋଟେ ନୈବେଦ୍ୟ ପଠାଇଛନ୍ତି କାହିଁକି ତାଙ୍କର ସଖା କହୁଛନ୍ତି ଅର୍ଜୁନ ନୈବେଦ୍ୟ ହେଲେ ନୈବେଦ୍ୟ କାହାକୁ କହନ୍ତି ପ୍ରସାଦ କାହାକୁ କହନ୍ତି ଯେତେବେଳେ ନଡ଼ିଆଟି ଆମେ ନେଉଥାଉ ନାରିକେଳ ବନତେ ନଡ଼ିଆ ନଡ଼ିଆକୁ ଯେତେବେଳେ ମନ୍ଦିରକୁ ଠାକୁରଙ୍କ ପାଖରେ ଭୋଗ ଲଗେଇବାକୁ ନେଇଥାଉ ସେତେବେଳେ ନୈବେଦ୍ୟ ବୋଲି କୁହାଯାଏ ଯେତେବେଳେ ଠାକୁରଙ୍କ ପାଖରେ ଭୋଗ ହେଇଯାଏ ସେତେବେଳେ ପ୍ରସାଦ ହେଇଯାଏ ମା ହେଲେ ଝିଅ ଏଇ ଯୋଉ
ଫଳଟି ଆଣିଛ ଆଣିଛ ହେଲେ ଭଗବାନଙ୍କ ପାଖରେ ହଁ ଏଇଟା ନୈବେଦ୍ୟ ଥିଲା ହଁ ହେଲେ ଅର୍ଜୁନଙ୍କ ପାଖକୁ ପ୍ରସାଦ ଆସିଛି ଆସିଛି କହିବି ହଁ ଠିକ ଅଛି ଆଜ୍ଞା ମହାପ୍ରଭୁ କଣ ହେଲା ଭଗବାନ କଣ ପଠେଇଛନ୍ତି ଆପଣ ବୁଝିଲେ କଣ ପଢେଇଛନ୍ତି ଜାଣିନାହାନ୍ତି ନାହିଁ ଉଚ୍ଚାଗ୍ରବାସ ନଚ ପକ୍ଷିରାଜ ଅମୃତଭନ୍ତି ନଚମି ସମାନ ଉଚ୍ଚାଗ୍ରବାସ ନଚ ପକ୍ଷିରାଜ ଅମୃତଭନ୍ତି ନଚମି ସମାନ ଦିନେ ତ ଧାରି ନପଥୁର ପାରି ନତ୍ର ପ୍ରଭାରି ନତ ରାମ ଚନ୍ଦ୍ର শ্রীকৃষ্ণ গোবিন্দ হরে মুরারি হে নারায়ণ বাসুদেব শ্রীকৃষ্ণ গোবিন্দ হরে মুরারি হে নারায়ণ বাসুদেব ଆପଣଙ୍କର ନାଟକ ମନ୍ଦିର ଯେଉଁ ଫଳଟା ଆସିଛି ଆଗେ ଟିକେ ଲକ୍ଷ୍ୟ କରନ୍ତୁ